ପେଟ୍ରୋଲ ଦର ଆଜିକାଲି ଯେଉଁଭଳି ଭାବେ ବଢ଼ୁଛି, ଯଦି ଏପରି ଜାରି ରହେ, ତେବେ ଏହା ଖୁବ୍ କମ୍ ଦିନରେ 150 ଟଙ୍କା ପ୍ରତି ଲିଟର ପାର କରିଯିବ। ଆଉ ଏଭଳି ପରିସ୍ଥିତିରେ ସାଧାରଣ ବର୍ଗର ଲୋକଙ୍କୁ ଗାଡ଼ିରେ ତେଲ ପକାଇ ବୁଲିବାକୁ ନିଶ୍ଚିନ୍ତ ବାଧିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ଆସନ୍ତୁ ନଜର ପକାଇବା ବଜାରରେ ଉପଲବ୍ଧ ଥିବା କିମ୍ବା ଆଗକୁ ଲଞ୍ଚ ହେବାକୁ ଥିବା କିଛି ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଉପରେ। ନମ୍ବର 1, ବଜାଜ ଚେତକ। 80 ଦଶକରେ ସ୍କୁଟର ସେଗମେଣ୍ଟରେ ବଜାରରେ ରାଜ କରୁଥିବା ବଜାଜ ଚେତକ ଏବେ ପୁଣି ଥରେ ମାର୍କେଟରେ ପାଦ ଥାପିଛି। ହେଲେ ପେଟ୍ରୋଲ ଭାରିଆଣ୍ଟରେ ନୁହେଁ, ବରଂ ଇଲେକ୍ଟ୍ରିକ୍ ଭାରିଆଣ୍ଟରେ। ଯଦିଚ ଏହି ସ୍କୁଟରଟି ଭାରତର ସବୁ ସହରରେ ଲଞ୍ଚ ହେଉନାହିଁ, କିନ୍ତୁ ଏହା ଖୁବ୍ ଶୀଘ୍ର ମାର୍କେଟରେ ଉପଲବ୍ଧ ହେବ। ଷ୍ଟିଲ୍ ବଡି ପ୍ୟାନେଲ ଥିବା ଏହି ସ୍କୁଟରଟି ଫୁଲ୍ ଚାର୍ଜରେ 90 କିଲୋମିଟର ଯାଇପାରିବ ବୋଲି ନିର୍ମାତାମାନେ ଦାବି କରିଛନ୍ତି। ଏହି ସ୍କୁଟରଟି ଛଅଟି ରଙ୍ଗରେ ଓ ଦୁଇଟି ଭାରିଆଣ୍ଟରେ ଉପଲବ୍ଧ ଥିବାବେଳେ ଏହାର ଏକ୍ସ ଶୋରୁମ୍ ମୂଲ୍ୟ ବେଙ୍ଗାଲୁରୁରେ 1,42,988 ଟଙ୍କାରୁ ଆରମ୍ଭ। ନମ୍ବର 2, ଟିଭିଏସ୍ ଆଇକ୍ୟୁବ୍। ଦେଶର ଅଗ୍ରଣୀ ବାଇକ୍ ଓ ସ୍କୁଟର ନିର୍ମାତା କମ୍ପାନୀ ଟିଭିଏସ୍ ମଧ୍ୟ ବ୍ୟାଟେରୀ ଚାଳିତ ଗାଡ଼ି ନିର୍ମାଣ ରେସ୍ରେ ନିଜକୁ ସାମିଲ କରିନେଇଛି। ବଢ଼ୁଥିବା ତେଲ ଦରକୁ ଆଖି ଆଗରେ ରଖି କମ୍ପାନୀ ଆଇକ୍ୟୁବ୍ ନାମରେ ଏକ ସ୍କୁଟର ଲଞ୍ଚ କରିଛି। ଏହି ସ୍କୁଟରଟି ଫୁଲ୍ ଚାର୍ଜରେ ପାଖାପାଖି 75 କିଲୋମିଟର ଯାଇପାରୁଥିବା ବେଳେ ଏହାର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 78 କିଲୋମିଟର। ବେଙ୍ଗାଲୁରୁରେ ଏହି ସ୍କୁଟରର ମୂଲ୍ୟ 1,10,506 ଟଙ୍କା ଥିବାବେଳେ ଏହାକୁ ସର୍ବନିମ୍ନ 5,000 ଟଙ୍କା ଦେଇ ବୁକ୍ କରାଯାଇପାରିବ। ଏହି ଗାଡ଼ି ଉପରେ ନିର୍ମାତା 3 ବର୍ଷ କିମ୍ବା 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଦେଇଛନ୍ତି। ନମ୍ବର 3, ଓଲା ଇଲେକ୍ଟ୍ରିକ୍। ଭାରତରେ କାର୍ ରେଣ୍ଟାଲରେ ବଡ଼ ବିପ୍ଳବ ଆଣିଥିବା ଓଲା ଏବେ ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାଣ କରିବା ପାଇଁ ଅଣ୍ଟା ଭିଡ଼ିଛି ଓ ଖୁବ୍ ଶୀଘ୍ର ନିଜକୁ ଇଭି ରେସ୍ରେ ସାମିଲ କରିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, ଓଲା ନିଜର ବ୍ୟାଟେରୀ ଚାଳିତ ଗାଡ଼ି ପାଇଁ ପ୍ରି ଅର୍ଡର ମଧ୍ୟ ଆରମ୍ଭ କରିସାରିଲାଣି। ସର୍ବନିମ୍ନ 499 ଟଙ୍କା ଦେଇ ଜଣେ ଏହି ସ୍କୁଟର ବୁକ୍ କରିପାରିବ। ଏହି ଗାଡ଼ି 10ଟି ରଙ୍ଗରେ ଉପଲବ୍ଧ ହେବାକୁ ଥିବାବେଳେ ଏଯାଏଁ ଏହାର ମୂଲ୍ୟ ସ୍ଥିର କରାଯାଇନାହିଁ। ଏହି ସ୍କୁଟରଟି ଫୁଲ୍ ଚାର୍ଜରେ ପାଖାପାଖି 80 କିଲୋମିଟର ଯାଇପାରିବ। ଏହି ଗାଡ଼ିଟି ଟ୍ୟୁବଲେସ୍ ଟାୟାରରେ ବଜାରରେ ମିଳିବ ଓ ଦେଶରେ ପାଖାପାଖି 1 ଲକ୍ଷ ଚାର୍ଜିଂ ପଏଣ୍ଟ ରହିବ। ନମ୍ବର 4, ଆଥର 450 ଏକ୍ସ। ଆଥର 450 ଏକ୍ସ ଆଉ ଏକ ଇଲେକ୍ଟ୍ରିକ୍ ସ୍କୁଟର, ଯାହା ଉପରେ ସମସ୍ତଙ୍କ ନଜର ରହିବ। ଲାଟେଷ୍ଟ ଟେକ୍ନୋଲୋଜିରେ ଖଞ୍ଜା ଏହି ସ୍କୁଟରଟି ଫୁଲ୍ ଚାର୍ଜରେ 116 କିଲୋମିଟର ଯାଇପାରୁଥିବା ବେଳେ ଏହାର ଟପ୍ ସ୍ପିଡ୍ ଘଣ୍ଟାକୁ 80 କିଲୋମିଟର। ଏହା ମାତ୍ର 3.3 ସେକେଣ୍ଡରେ 0ରୁ 40 କିଲୋମିଟର ସ୍ପିଡ୍ ଛୁଇଁ ପାରିଥାଏ। ଏଥିରେ ନାଭିଗେସନ ସିଷ୍ଟମ ଥିବାବେଳେ ପାର୍କିଂ ଆସିଷ୍ଟାଣ୍ଟ ମଧ୍ୟ ରହିଛି। ଗାଡ଼ିକୁ 10 ମିନିଟ୍ ଚାର୍ଜ କଲେ ଏହା 15 କିଲୋମିଟର ଯାଇପାରୁଥିବା ବେଳେ 3 ଘଣ୍ଟା 35 ମିନିଟ୍ରେ 0ରୁ 80% ପର୍ଯ୍ୟନ୍ତ ଚାର୍ଜ ହୋଇପାରେ। ବେଙ୍ଗାଲୁରୁରେ ଏହି ସ୍କୁଟରର ଏକ୍ସ ଶୋରୁମ୍ ମୂଲ୍ୟ 1,25,490 ଟଙ୍କାରୁ ଆରମ୍ଭ। ରିଭୋଲ୍ଟ ଆର୍ଭି 400। ଏବେ ଆସନ୍ତୁ ନଜର ପକାଇବା ରିଭୋଲ୍ଟ ଆର୍ଭି 400 ଉପରେ। ଏହା ଏକ ବହୁତ ଆକର୍ଷଣୀୟ ଦେଖାଯାଉଥିବା ଇଲେକ୍ଟ୍ରିକ୍ ବାଇକ୍, ଯାହାକି ଫୁଲ୍ ଚାର୍ଜରେ ପାଖାପାଖି 150 କିଲୋମିଟର ଯାଇପାରେ। ଏହି ବାଇକ୍ର ଟପ୍ ସ୍ପିଡ୍ 85 କିଲୋମିଟର ଥିବାବେଳେ ଏହା ଫୁଲ୍ ଚାର୍ଜ ହେବାକୁ ପାଖାପାଖି 5 ଘଣ୍ଟା ସମୟ ନିଏ। ଏହି ବାଇକ୍ଟିର ମୂଲ୍ୟ 1,07,000 ଟଙ୍କା। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଓ ଲାଟେଷ୍ଟ ଅପଡେଟ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।